ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଯୋଡ଼ି ହୋଇଥିବା ଦୋଷୀ ଆମେ କହିପାରିବା ଡିଏଫ୍ଓଙ୍କ ନାଁରେ ବର୍ତ୍ତମାନ ବଡ଼ ଅଭିଯୋଗ ଆସିକି ପହଞ୍ଚିଛି। ଅଭିଯୋଗ ଦେଇଛନ୍ତି ଡିଏଫ୍ଓଙ୍କର ଜଗୁଆଳି, ପୂର୍ବ ଜଗୁଆଳି ଆମେ କହିପାରିବା, ଯାହାଙ୍କୁ ଡିଏଫ୍ଓ ହିଁ ବାହାର କରିଦେଇଥିଲେ। ବାହାର କଲା ପରେ ଆମେ କହିପାରିବା, ପୂର୍ବ କଥା କହିପାରିବା, ବାହାରର ତିନି ଚାରି ମାସ କି ଛଅ ସାତ ମାସ ପୂର୍ବରୁ କହିଛନ୍ତି ଯେ ଯିଏ ରହିଛନ୍ତି ଜଗୁଆଳି ବର୍ତ୍ତମାନର ଅଟୋ ଡ୍ରାଇଭର, ସିଏ କହିଛନ୍ତି ଡିଏଫ୍ଓଙ୍କର ସବୁ କୀର୍ତ୍ତିକଳାପ କଥା କହିଛନ୍ତି। ଡିଏଫ୍ଓ ରାତି ଅଧରେ ବିଦ୍ୟାଭାରତୀକୁ ଦେଖା କରିବା ପାଇଁ ଯାଆନ୍ତି ପଛପଟ କୋଏଟ୍ରେ, ରାତି ପାଖାପାଖି ବାରଟା ବେଳେ ହିଁ ଯାଇଥାନ୍ତି। ତା ସହିତ ଆମେ କହିପାରିବା ଡିଏଫ୍ଓ ମଧ୍ୟ ବାଲକୋନିର ଉପରୁ ଥାଇକି ହିଁ ବିଦ୍ୟାଭାରତୀକୁ ସବୁବେଳେ ନଜର ରଖିଥାନ୍ତି। ଆଉ ଯେତେବେଳେ ସୌମ୍ୟ ଆଉ ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ବା ବିଦ୍ୟା ଅଲଗା ଟାଇମ୍ରେ ବାହାରକୁ ଯାଆନ୍ତି, ସେତେବେଳେ ନଜର ରଖିଥାନ୍ତି ବହୁତ ଟାଇମ୍ରେ ଡିଏଫ୍ଓ ଯେ ଉପରୁ ତଳକୁ ଅନେଇଥାନ୍ତି ବିଦ୍ୟାଭାରତୀକୁ। ଏମିତି ବହୁତ ବଡ଼ ବଡ଼ ଖୁଲାସା କରିଛନ୍ତି ଯେ ଡ୍ରାଇଭର ରହିଛନ୍ତି, ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ, ଜାଣିଶୁଣି ସେ ଦେଖିଦେଇଥିଲେ ବୋଲି ରାତି ଅଧିଆ ସେ ଯାଉଥିଲେ, ସେଥିପାଇଁ ହିଁ ବାହାର କରିଦେଇଛନ୍ତି ଯାହା ବର୍ତ୍ତମାନର ଡ୍ରାଇଭର କହିଛନ୍ତି। ଆଉ କହିଛନ୍ତି ଡ୍ରାଇଭର ଯିଏ କହିଛନ୍ତି ଯିଏ ଡିଏଫ୍ଓଙ୍କର ଜଗୁଆଳି ଥିଲେ, ସିଏ ଡିଏଫ୍ଓ ଜମା ଭଲ ଲୋକ ନୁହନ୍ତି, ଆଦୌ ଭଲ ଲୋକ ନୁହନ୍ତି ବୋଲି କହିଛନ୍ତି ଜଗୁଆଳି। ବର୍ତ୍ତମାନ କଥା ଆମେ କହିପାରିବା ବହୁତ ବଡ଼ ଖୁଲାସା ହୋଇଛି ଡିଏଫ୍ଓଙ୍କ ନାଁରେ। ତ ଆପଣଙ୍କର କ'ଣ ମତ ରହିଛି, ଯେଉଁ ଡ୍ରାଇଭର ଡିଏଫ୍ଓଙ୍କ ନାଁରେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆଣିଛି, ବର୍ତ୍ତମାନ କ'ଣ କରାଯିବ, ଡିଏଫ୍ଓଙ୍କ ପ୍ରତି କୌଣସି ଆକ୍ସନ ନିଆଯିବ ନା ସେମିତି ହିଁ କ୍ରାଇମବ୍ରାଞ୍ଚ ଚୁପଚାପ ରହିଯିବ। ନା ପୂର୍ବରୁ ଆମେ ଅଲରେଡ଼ି କହିବା କ୍ରାଇମବ୍ରାଞ୍ଚ ଅଲରେଡ଼ି ଚୁପଚାପ ରହିଛି, ତ ବିଦ୍ୟାଭାରତୀକୁ ଜେରା କଲା ପରେ ମଧ୍ୟ ଚୁପଚାପ ରହିଛି। ବର୍ତ୍ତମାନ କଥା କହିବା ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ନା ମିଳିବ ନାହିଁ ତାହା ହିଁ ସମୟ କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।